ଓଢ଼ଣୀ ଧାରାବାହିକରେ ଆପଣମାନେ ଏକ ଦମଦାର ଟ୍ୱିଷ୍ଟ ଦେଖିବାକୁ ପାଇବେ। ମୋହିନୀ ମାନସୀକୁ କହିବେ, କାହିଁକି ତା ପକ୍ଷ ନେଲୁ କାହିଁକି? ମାନସୀ କହିବେ, ଶାଶୁମା, ମୋତେ ଲାଗିଲା ବିଦେଶୀ ଡାକ୍ତର ଆମ ପକ୍ଷରେ ଅଛି। ଆପଣ ଧୈର୍ଯ୍ୟ ଧରନ୍ତୁ, ଧୀରେ ଧୀରେ ଆପଣ ସବୁ ବୁଝିଯିବେ। ମା ଠାକୁରାଣୀ ଆଲମାରିରୁ କିଛି ପୁରୁଣା ଆଲବମ୍ ଦେଖୁଥିବେ ତ ରାଣା ଓ ସନ୍ଧ୍ୟା ମାନସୀ ଆସି ସେଠାରେ ପହଞ୍ଚିବେ। ରାଣା କହିବେ, ମା, ଏସବୁ କ'ଣ ହେଉଛି? ମା ଠାକୁରାଣୀ କହିବେ, ରାଣା, ସେ ପିଲାକୁ ମୁଁ କୋଉଠି ଦେଖିଛି, ତା ସହିତ ଆମ ପରିବାରର ସମ୍ବନ୍ଧ ଅଛି। ରାଣା କହିବେ, ମା, ତମର କିଛି ଭ୍ରମ ହେଇନି ତ? ମା ଠାକୁରାଣୀ କହିବେ, ନା, କିଛି ବି ଭ୍ରମ ହେଇନି କି ମୁଁ ଏତେ ବୋକି ବି ନୁହେଁ। ମାନସୀ କହିବେ, ମୋତେ ବି ବିପଦପୂର୍ଣ୍ଣ ଲାଗୁଛି ମା ଠାକୁରାଣୀ। ମା ଠାକୁରାଣୀ କହିବେ, ଶୁଣ ରାଣା, ତା ବିଷୟରେ ସବୁ ତଥ୍ୟ ସଂଗ୍ରହ କର, ଜାଣିବାକୁ ଚାହୁଁଛି। ରାଣା କହିବେ, ହଁ ମା। କହି ସେଠୁ ଚାଲିଯିବେ। ଜୀବନ ଡାକ୍ତରଙ୍କୁ ତାଙ୍କ ରୁମ୍ ଦେଖେଇବେ। ଜ୍ୟୋତି କହିବେ, ବାସ୍, ଆପଣ ଏତିକି ଜିନିଷ ଆଣିଛନ୍ତି? ଡାକ୍ତର କହିବେ, ଜଣେ ଡାକ୍ତର ପାଇଁ ବାସ୍ ଏଇ ଗୋଟେ ଜିନିଷ ଦରକାର। ଜୀବନ କହିବେ, ଯଦି କିଛି ଦରକାର ହୁଏ ତାହେଲେ କହିବ, ଆମେ ଯାଉଛୁ। ଜୀବନ ବସି ପେପର ପଢ଼ୁଥିବେ ଆଉ ଜ୍ୟୋତି ଆସି କହିବେ, ଶୁଣ, ଆମର ତ ବାହାଘର ହେଇସାରିଛି। କହି ତାଙ୍କ ଉପରେ ବସିଯିବେ। କହିବେ, ମୁଁ ଏଇଠି ବସିବି, ମୁଁ ଏ ଘରର ବଡ଼ ବୋହୂ ହେଇସାରିଛି। ଜୀବନ କହିବେ, ତମେ ଏସବୁ କ'ଣ ଗପୁଛ? ମୁଁ କିଛି ବୁଝିପାରୁନି। ଜ୍ୟୋତି କହିବେ, ସାନ ବୋହୂ, ଆମର ଚଉଠି ରାତି କେବେ ହବ? ଜୀବନ କହିବେ, ତମେ ସତରେ ଚାହୁଁଛ ଯେ ସେଇଆ ହଉ? ଏସବୁ ସ୍ୱପ୍ନ ଥିବ ଆଉ? ଜୀବନ ଉଠି ପଡ଼ି କହିବେ, ଇଏ କି ଦୃଶ୍ୟ ଥିଲା? କେମିତି ସ୍ୱପ୍ନ ଦେଖାଉଛ ତମେ ମୋତେ? ସେତିକିବେଳେ ଫୋନ୍ ଦେଖିବେ। କହିବେ, ଆଜି ମୋର ଜନ୍ମଦିନ। ଜାଣିଛି ଆଜି କେହି ନା କେହି ଜଣେ ଆଳତୀ ଥାଳି ଧରି ଆସିବେ। ଜ୍ୟୋତି ଆସି କହିବେ, ସାନ ବାବୁ, ମୋ ପାଖରେ ତମ ପାଇଁ କିଛି ଅଛି। ଜୀବନ କହିବେ, ଚାଲ ଉତାରି ଦିଅ। ଜ୍ୟୋତି କହିବେ, କ'ଣ କହୁଛ ତମେ? ମୁଁ ତମକୁ ଲୁଗା ଦେବାକୁ ଆସିଛି, ଉତାରିବାକୁ ନୁହେଁ। ସକାଳୁ ସକାଳୁ ଏମିତିକା କଥାବାର୍ତ୍ତା, ଛି ଛି। ଜୀବନ କହିବେ, ମୁଁ ଭାବିଲି ତମେ। ଜ୍ୟୋତି କହିବେ, କ'ଣ ନିଜ ସ୍ତ୍ରୀକୁ ଏମିତିକା କଥା କେହି କହନ୍ତି? ଜୀବନ କହିବେ, ଆଉ କ'ଣ ବାହାର ସ୍ତ୍ରୀ ଲୋକକୁ କହିବି? ଜ୍ୟୋତି କହିବେ, ହଉ ନିଅ, ଏଥିରେ ତମ ପାଇଁ ଡ୍ରେସ୍ ଅଛି, ପିନ୍ଧିଦେବ, ମା ପଠେଇଛନ୍ତି। ଜୀବନ କହିବେ, ମୋ ମାଙ୍କର ମନେ ଥିବ, ସେଥିପାଇଁ ଏ ଡ୍ରେସ୍ ପଠେଇଛନ୍ତି, ଆଉ ମୋ ମନ ପସନ୍ଦର ଜଳଖିଆ ବି ତିଆରି କରିଥିବେ। ଜୀବନ ତଳକୁ ଆସି କହିବେ, ଗୁଡ୍ ମର୍ଣ୍ଣିଂ ମା, ଚୁଡ଼ା ସନ୍ତୁଳା, ସିଙ୍ଗଡ଼ା, ଆଚାର। ମା, ମାଲପୁଆ ବି ହେଇଛି ନା ମା? ସନ୍ଧ୍ୟା କହିବେ, ମାଲପୁଆ ତ ମୁଁ କରିନି, ଚୁଡ଼ା ସନ୍ତୁଳା କରିଛି, ଖାଲି ଚୁଡ଼ା ସନ୍ତୁଳା, ମାଲପୁଆ ବି ତ କରିବା କଥା ନା? ମୁଁ ନୂଆ ସାର୍ଟ ପିନ୍ଧିଛି ନା ମା? ସନ୍ଧ୍ୟା କହିବେ, ତୋର ମୁଣ୍ଡ ଠିକ୍ ଅଛି ତ? ଜୀବନ, କେତେବେଳେ ମାଲପୁଆ ତ କେତେବେଳେ ଚୁଡ଼ା ସନ୍ତୁଳା। ତମର କ'ଣ ହୋଇଛି ମା? ତମ ସ୍ମୃତି ଶକ୍ତି କମି ଆସିଲାଣି ନା କ'ଣ? ଜୀବନ କହିବେ, ସମସ୍ତେ ଡାଇନିଂକୁ ଆସିବେ। ଜୀବନ ମନେ ମନେ ଭାବିବେ, ଜେଜେମାଙ୍କର ନିଶ୍ଚୟ ମନେ ଥିବ। ଜେଜେମା କହିବେ, ଜୀବନ। ଜୀବନ କହିବେ, ଥ୍ୟାଙ୍କ ୟୁ ଜେଜେମା। ଜେଜେମା କହିବେ, ପାଣି ଗିଲାସଟା ଦେ। ମୋତେ ଥ୍ୟାଙ୍କ ୟୁ କାହିଁକି କହୁଛୁ? ରାଣା କହିବେ, ଜୀବନ, ତୋର ମୁଣ୍ଡ ମାଡ଼ ହୋଇଯାଇଥିଲା, ତୁ ଠିକ୍ ଅଛୁ ତ? ଜୀବନ କହିବେ, ମୁଁ ପୁରା ଠିକ୍ ଅଛି। ଏ ସିଙ୍ଗଡ଼ା ଆଉ ଚୁଡ଼ା ସନ୍ତୁଳା ତମେମାନେ ଖାଅ। କହି ସେଠୁ ଚାଲିଯିବେ। ଜେଜେମା କହିବେ, ନାତିଟା ମୋର ବିଗିଡ଼ିଗଲା। ସନ୍ଧ୍ୟା କହିବେ, ହଁ। ଜ୍ୟୋତି, ଜୀବନକୁ ସରପ୍ରାଇଜ୍ ଦେବାର ଉପାୟଟା ତୋର ବହୁତ ଭଲ ଥିଲା। ସନ୍ଧ୍ୟା କହିବେ। ଜ୍ୟୋତି କହିବେ, ଶାଶୁମା, ତାଙ୍କୁ ଯେତେ ଖରାପ ଲାଗୁଛି ଲାଗୁ, ହେଲେ ଯେତେବେଳେ ସରପ୍ରାଇଜ୍ ବିଷୟରେ ଜାଣିବେ ତାଙ୍କୁ କେତେ ଭଲ ଲାଗିବ କହିଲେ? ମାନସୀ ଆସି କହିବେ, କ'ଣ ଭଲ ଲାଗିବ? ଆଜି କୋଉ ଖାସ୍ ଦିନ ଅଛି କି? ଡାକ୍ତର କହିବେ, ହଁ, ଆଜି ଜୀବନଙ୍କର ବର୍ଥଡେ। ଜେଜେମା ପଚାରିବେ, ଡାକ୍ତର, ତୁ କେମିତି ଜାଣିଲୁ? ଅଂଶ କହିବେ, ନାଇଁ, ମାନେ କାଲି ଜୀବନ କଥା କୋଉ କହିଦେଇଥିଲେ ତ? ସନ୍ଧ୍ୟା କହିବେ, ନେ ବାବା, ଟିକେ ହାଲୁଆ ଖାଇଦେ। ଜେଜେମା କହିବେ, ରାଣା, ମୁଁ ଯୋଉ କଥା କହିଥିଲି ସେ କାମ କରିଛୁ? ରାଣା କହିବେ, ମା, ମୁଁ ଏବେ ସେଇଠିକି ଯାଉଛି। ତ ଦର୍ଶକ ବନ୍ଧୁ, ରାଣା ଯାଇ ଜୟାଙ୍କ ପାଖରେ ପହଞ୍ଚିଥିବେ। ତ ଆଗକୁ କ'ଣ ହେଉଛି ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।